ଏଇ ଶୁଣ, ଇନ୍ଦ୍ରାଣୀ ମାଉସୀ ତତେ ଯାହା ଯାହା କହିଥିଲେ ସେମିତି କର। ତଳକୁ ଯା, ମୁଣ୍ଡରେ ଓଢ଼ଣା ଦେ, କେଦାର ସହିତ ଯାଇ ପୂଜା ସାର। ସେତିକି ଭିତରେ ମୁଁ ଏଇ ଗୌରୀକୁ ଏ ଷ୍ଟୋର୍ ରୁମ୍ରେ ବନ୍ଦ କରି ରଖୁଛି। ଏବେ ତୋର କ'ଣ ହବ ଗୌରୀ? ଗୌରୀ, ତୁ ଏକଦମ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛୁ। ଆଉ ଟିକେ ସମୟ ପରେ ଆଳତୀ ଆରମ୍ଭ ହବ। ଗୌରୀ, ତୁ ତୋ ମଥାରେ ଏତେ ଲମ୍ବା ଉଢ଼ଣୀ କାହିଁକି ଦେଇଛୁ? ଆଉ କିଛି ଖାସ ଅଛି କି? ଆରେ, ଆମ ଘରେ ଯେଉଁମାନେ ଆଳତୀ କରନ୍ତି, ସେମାନେ ଏମିତି ମୁହଁରେ ଓଢ଼ଣା ଢାଙ୍କିକି ଆଳତୀ କରନ୍ତି। ମନରେ ଶ୍ରଦ୍ଧା ଓ ଭକ୍ତି ରଖିକି ଏମିତି କରାଯାଏ। ମୁଁ ଗୌରୀକୁ ଯେଉଁ ରୀତିନୀତି ଶିଖେଇଥିଲି, ସେଇଟା ବୋଧେ ତାର ମନେ ପଡ଼ିଯାଇଛି, ସେଥିପାଇଁ ସେ ଏମିତି ଓଢ଼ଣୀ ଢାଙ୍କିକି ବସିଛି। ଆଉ ଭଗବାନ କରନ୍ତୁ କେଦାର ଆଉ ଦୀର ଆଳତୀ ନ ସରିବା ପର୍ଯ୍ୟନ୍ତ ୟା ଆଖି ନ ଖୋଲୁ। ପ୍ରକାଶ ଷ୍ଟୋର୍ ରୁମ୍ ସାମ୍ନାରେ କ'ଣ କରୁଥିଲା? ଯଦି ଏଠି ତାହେଲେ ପୂଜାରେ କିଏ ବସିଛି? ଛିଡ଼ା ହୁଅନ୍ତୁ, ଆଳତୀ କରିବା। ଉଠ ଗୌରୀ। ଓମ୍ ହରି ଓମ୍ କର୍ପୂର ଗୌରାମ କରୁଣାବତାର ସଂସାର ସାର ଆପଣ ଶୀଘ୍ର ଆଳତୀ ଆରମ୍ଭ କରନ୍ତୁ, ଏଥିରେ ଡେରି କ'ଣ ପାଇଁ? ଭାଇ, ଇଏ ବିକାଶ ଭାଇ ଏକା କୁଆଡ଼େ ପଳେଇଲେ? ଇଏ ନନା, ଦୁଇ ମିନିଟ ଏକା ଆପଣ ଅପେକ୍ଷା କରନ୍ତୁ, ଭାଇ କୁଆଡ଼େ ଯାଇଛନ୍ତି? କାବ୍ୟକୁ ବୋଧେ ଡାକିବାକୁ ଯାଇଥିବେ, ଆସୁଥିବେ। ବୁଝିପାରୁନି, ବଡ଼ ଭାଇଙ୍କର କ'ଣ ଦରକାର ଥିଲା ମୋତେ ଡାକିବାକୁ ଯିବା? ଯେତିକି ଡେରି ହେବ ସେତିକି ପ୍ରୋବ୍ଲେମ୍। ଯଦି ଗୌରୀର ହୋସ୍ ଆସିଯାଏ ତାହେଲେ ତ ସବୁ ପ୍ଲାନ୍ ବେକାର ହେଇଯିବ। ପୁରୋହିତେ,
ଆପଣ ଆଳତୀ ଆରମ୍ଭ କରନ୍ତୁ, ବିକାଶ ଆସିବ ତ ଆମ ସହିତ ଯୋଗଦେବ। ରହିଯାଆନ୍ତୁ। गौरी एते शीघ्र होश चली आसला। हलो हलो दीदी जन गौरी दीदी एठी जने आउ सेठी जने गौरी दीदी ये केमिति संभव जे? मु एठी अच्छी सी काव्या दीदी। ओढ़ी पकईकी ठिया है घर परे बर आउ नववधू मिसिकी ठाकुर को आलती करिवार आमर जो परंपरा अछि ताकु करिबा को जाई कि काव्या गौरी को बेहोश करी स्टोर रूम भीतर बंद करके रखितला। मु काव्या को खोजी खोजी जेतेबेले जे स्टोर रूम पाखरे पहुंचे तो देखे गौरी गौरी ए गौरी गौरी आखि खोल गौरी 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 आखि खोल गौरी गौरी भाई भाई मुठी केमती आसली मु तो मु बुझी गली कोन है छे हेले एबे हमहु को जते शीघ्र संभव पूजा पाखर जेकी पहुंचे पड़िबो। आ चल उठ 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 मु जते थरो आपन को दूरेबा को चाहू छी मो पिछा छड़ा चाहूँगी सेत थर आप मो सहित जोड़ी हाँ चेष्टा कर अरे आपण को भाग्य रेखा मो भाग्य रेखा अलग अलग आप बुझुना कौन पाई कौन पाई बारंबार से रेखा को मिसेवा को चेष्टा कर पतिव्रता स्त्री स्वामी सहित मिसा को चेष्टा कर जोटा कि तुम्हें बोध बुझीपार गोटे पतिव्रता स्त्री पाखु ता स्वामी की अलग करे के बड़ पाप आप बुझीपी आपड़ जदि बुझीपे यही भूल कथा को केबे भी समर्थन कर न था गौरी चित्कार करतुनि
ଗୋଟେ ମା ହେଇ ନିଜ ଝିଅର ଭୁଲକୁ ସୁଧାରିବା ବଦଳରେ ଆପଣ ତାକୁ ସମର୍ଥନ କରୁଛନ୍ତି, ତାକୁ ଆହୁରି ଭୁଲ କରିବାକୁ ଦେଉଛନ୍ତି। ଆପଣ ଚିତ୍କାର କଲେ ଭୁଲଟା କ'ଣ ଠିକ ହେଇଯିବ ନୁହଁ ନା? ତାହେଲେ ମନେ ରଖନ୍ତୁ, ଭୁଲରେ ବି ଏମିତି ଭୁଲ କାମରେ ତାଙ୍କ ସାଥ ଦିଅନ୍ତୁନି। ଧମକ ଦଉଛୁ, ବୁଝଉଛନ୍ତି, ଆଉ ଯଦି ଦରକାର ପଡ଼େ ଧମକ ବି ଦେବେ। ଆଜ୍ଞା ଆସନ୍ତୁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଏବେ ଆଳତୀ କରିବା। ମନ୍ତ୍ର ପଢ଼ନ୍ତୁ, ଆମେ ଆଳତୀ କରିବୁ। ନା ତମେ ଗୋଟେ ଭଲ ପୁଅ ହେଇପାରିଲ, ଆଉ ନା ଗୋଟେ ଭଲ ଭାଇ ହେଇପାରିଲ। ମୁଁ ତମକୁ ଘୃଣା କରେ, ବୁଝିଲ ତ? ଆଳତୀ ସମ୍ପୂର୍ଣ୍ଣ ହେଲା, ଆପଣ ଘରର ପରମ୍ପରା ବଜେଇ ରହିଲା। ପ୍ରଭୁ ସତ୍ୟନାରାୟଣ ପୃଥ୍ୱୀ ବାବୁଙ୍କୁ ଶୀଘ୍ର ଭଲ କରିଦିଅନ୍ତୁ। ସମସ୍ତେ ଗୁହାରି ଜଣାନ୍ତୁ, ସତ୍ୟନାରାୟଣ ପାଲା ପଢ଼ି ପୂଜା ଶେଷ କରନ୍ତୁ।
ସବୁକିଛି ତ ଠିକ୍ ହେଇଗଲା, ଏବେ ଏତେ ମନ ଦୁଃଖ କ'ଣ ପାଇଁ, ଏତେ ଉଦାସ କାହିଁକି? ଆଉ କିଛି ସମୟ ମୁଁ ବାପାଙ୍କ ପାଖରେ ରହିପାରିଥାନ୍ତି କି? ସେଇଟା ମୋତେ ବି ଫିଲ୍ ହେଉଥିଲା ଗୌରୀ, କିନ୍ତୁ ଆମେ କ'ଣ କରିବା ତମେ ନିଜେ କୁହ। ଯାହା ସମ୍ଭବ ନୁହଁ ସେ ବିଷୟରେ ଭାବି ଏମିତି ମନ ଦୁଃଖ କରି ଉଦାସ ରହିଲେ ଲାଭ କ'ଣ ଅଛି? ଜାଣିଛ କେଦାର, ମୁଁ ଯେତେବେଳେ ବାପାଙ୍କୁ କୋଳେଇକି ଧରିଥିଲି ମୁଁ ଠିକ୍ ବୁଝିପାରୁଥିଲି ବାପା କେତେ ଖୁସି ଅଛନ୍ତି। ଆଉ ତାଙ୍କର ସେତିକି ଖୁସି ମୋ ପାଇଁ ବହୁତ ଗୁରୁତ୍ୱ ରଖେ, ବହୁତ। ହଁ ଗୌରୀ, ଆମେ ତ କେବଳ ବାବାଙ୍କ ପାଇଁ ଏଇଠି ଅଛେ, ନହେଲେ ଘରେ ଯାହା ଯାହା ସବୁ ଚାଲିଛି ଏଠି କାହାର ରହିବାକୁ ବା ଇଚ୍ଛା ହବ? ଜାଣିଛ କେଦାର, ମୋତେ ବାରମ୍ବାର ଏମିତି ଲାଗେ ଯେମିତି ମୁଁ ମୋ ନିଜ ହାତରେ ବାପାଙ୍କର ସେବା କରିପାରନ୍ତି କି, ବାପାଙ୍କୁ ବହୁତ ଜଲ୍ଦି ଠିକ୍ କରିପାରନ୍ତି କି। ଏଇଟା ସମ୍ଭବ ନୁହଁ ଗୌରୀ, କିନ୍ତୁ ହଁ, ତମେ ଚାହିଁଲେ ଗୋଟେ କାମ କରିପାରିବ। ଯେତେବେଳେ ଘରର ଅନ୍ୟ ସମସ୍ତେ କାମରେ ବ୍ୟସ୍ତ ଥିବେ ତମେ ସେତେବେଳେ ଲୁଚିକି ଯାଇ ବାବାଙ୍କୁ ଦେଖା କରିପାରିବ, ତାଙ୍କୁ ବହୁତ ଖୁସି ଲାଗିବ। ଆଉ ତମେ ତ ଜାଣିଛ ଗୌରୀ, ଯେତେବେଳେ ମଣିଷ ମନରୁ ବହୁତ ଖୁସି ହୁଏ ନା ସେତେବେଳେ ତାର ସବୁ ରୋଗ ଶୀଘ୍ର ଭଲ ହେଇଯାଏ। ବେଶୀ କିଛି ଭାବନି, ମୁଁ ଯାହା କହିଲି ତମେ ସେଇଆ ହିଁ କର, ଆଉ ତମେ ଦେଖିବ ତମେ ବି ଖୁସ୍, ସାର୍ ବି ଖୁସ୍। ସାର୍ ନୁହେଁ, ଆଉ ବାପା। ବାପା ବାପା କେଦାର, ବାପା କେଦାର ଛାଡ଼, ବାପା ନାଇଁ କେଦାର। କେଦାର ତମେ କ'ଣ କରୁଛ? କ'ଣ କଲି? ଆରେ ଆରେ, ଇଏ କ'ଣ କରୁଛ? ଛାଡ଼ ମୋତେ, କେଦାର ଛାଡ଼। ସମସ୍ତଙ୍କ ପାଇଁ ତମେ ଏତେ ଭାବୁଛ, ଆଉ ମୋ ପାଇଁ? ମୋ ପାଇଁ କ'ଣ? ଆରେ ବାବା, ମୋ ବିଷୟରେ ବି ଟିକେ ଭାବ। ସତ କହିବି ଗୌରୀ, ତୁମକୁ ପାଖରେ ପାଇଲେ ନା ମୋତେ ବହୁତ ଖୁସି ଲାଗେ। ଜାଣିଛି, କିନ୍ତୁ ଆଗ ମୋତେ ତଳକୁ ଛାଡ଼। ଆଗ ମୋତେ ଗୋଟେ ମିଠା ମିଠା ପପି ଦିଅ, ତାପରେ ମୁଁ ତୁମକୁ ତଳକୁ ଓହ୍ଲାଇ ଦେବି। କେଦାର ତଳକୁ ଓହ୍ଲା, ଆଗ ଗୋଟେ ପପି ଦିଅ। କେଦାର ତଳକୁ ଓହ୍ଲା, ପପି ଦଉନ କେଦାର। ଗୌରୀ କେଦାର ତଳକୁ ଓହ୍ଲା, ଗୌରୀ ଗୋଟେ ମିଠା ପପି ଦିଅ, ଓହ୍ଲା କେଦାର। ପପି କେଦାର, ଗୌରୀ ତଳକୁ ଓହ୍ଲା। ଛାଡ଼ିବି ତ, ଛାଡ଼ିବି ତ, ଛାଡ଼। ଠିକ ଅଛି, ଛାଡ଼ି କେଦାର, ଛାଡ଼ିବି କେଦାର। କେଦାର କେଦାର, ଦେଖ ମୁଁ କେଦାର, କେଦାର ନାହିଁ କେଦାର। କ'ଣ ନାହିଁ କେଦାର? ନା କେଦାର ନାହିଁ, କେଦାର କେଦାର ନାହିଁ, କେଦାର କେଦାର ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ, ମୋ ଜୀବନର ପ୍ରତି ପୃଷ୍ଠାରେ ତୁ ଛାଟି ଦେଲୁ ରଙ୍ଗ ଛିଟାରେ। ତୋରି ଛବି ଆଇ ଲଭ୍ ୟୁ କୋରି, ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତୁମ ଖୁସି ପାଇଁ ମୁଁ କିଛି ବି କରିପାରେ। ମହାଦେବ କରାଣ। ମୁଁ ସପନର ପ୍ରତି ପୃଷ୍ଠାରେ।